ମାଟି ଉପରେ ଅଙ୍କାଯାଇଥିବା ଲକ୍ଷ୍ମଣ ରେଖା ଖାଲି ଦେଶକୁ ବାଣ୍ଟେନି, ବରଂ ମଣିଷମାନଙ୍କ ଜୀବନରେ ଟାଣିଦିଏ ଅଲିଭାଗାର ବିଭାଜନ। ଲକ୍ଷ ଲକ୍ଷ ଲୋକଙ୍କୁ ନିଜ ଦେଶରେ ହିଁ ଅଚିହ୍ନା କରିଦେଇଥିଲା। ସେମାନଙ୍କୁ ନିଜ ଘରଦ୍ୱାର ଛାଡ଼ି ନୂଆ ଏକ ସ୍ଥାନକୁ ଯିବାକୁ ହୋଇଥିଲା। ନିକଟ ଅତୀତରେ ଯୁଦ୍ଧ ଓ ଭୋକ ପାଇଁ ଶରଣାର୍ଥୀ ପାଲଟି ଯାଇଥିବା ମଣିଷଙ୍କଠାରୁ ସଂଖ୍ୟାରେ ଢେର ଅଧିକ ଥିଲେ ଭାରତ ପାକିସ୍ତାନ ବିଭାଜନ ବେଳର ଶରଣାର୍ଥୀ। ବିଭାଜନ ଏହି କ୍ଷତ ଅନେକ ଦିନ ଧରି ଆମ ଛାତିରୁ ଲୁହ ନିଗାଡ଼ିଥିଲା, ହେଲେ ଆମକୁ ବହୁତ କିଛି ଶିଖାଇ ମଧ୍ୟ ଦେଇଥିଲା। ସେଥିପାଇଁ ଦେଶ ସ୍ୱାଧୀନତାର 75 ବର୍ଷ ପୂରଣ ଉପଲକ୍ଷେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଦେଶ ବିଭାଜନ ପୀଡ଼ାକୁ କେବେ ଭୁଲିବ ନାହିଁ। ହିଂସା ଅତ୍ୟାଚାର କାରଣରୁ ଆମର ଲକ୍ଷାଧିକ ଭାଇ ଭଉଣୀ ବେଶ କଷ୍ଟ ଭୋଗିଛନ୍ତି। ଅନେକ ଲୋକଙ୍କୁ ଜୀବନ ମଧ୍ୟ ହରାଇବାକୁ ପଡ଼ିଥିଲା। ନିଜ ଲୋକଙ୍କ ପ୍ରାଣବଳୀ ଓ କଷ୍ଟକୁ ମନେ ପକାଇବା ପାଇଁ 14 ଅଗଷ୍ଟକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ରୂପେ ପାଳନ କରାଯିବ। ହ୍ୟାସ୍ଟ୍ୟାଗ୍ ପାର୍ଟିସନ୍ ହରସ୍ ରିମେମ୍ବରାନ୍ସ ଡେ ଆମକୁ ଏହା ମନେ ପକାଇ ଦେଉଥିବ ଯେ ସାମାଜିକ ଭେଦଭାବ ଶେଷ କରିଥିବା ପାଇଁ ସାମାଜିକ ସମରସତା ଓ ମାନବୀୟ ସମ୍ବେଦନାକୁ ବଳିଷ୍ଠ କରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଏକତା ଏବଂ ମାନବ ସମ୍ବେଦନା ମଧ୍ୟ ମଜବୁତ ହେବ। ପ୍ରକୃତରେ ସେ କ୍ଷତଚିହ୍ନ କେବେ ଶୁଖିବନି ଯାହା ଲକ୍ଷାଧିକ ପରିବାରକୁ ସବୁଦିନ ପାଇଁ ବର୍ବାଦ କରିଦେଇଛି, କିନ୍ତୁ ସେଥିରୁ ଶିକ୍ଷା ନିଶ୍ଚିତ ଭାବେ ନେଇ ହେବ। ଗୃହମନ୍ତ୍ରୀ ଅମିତ ଶାହା ନିଜ ସନ୍ଦେଶରେ କହିଛନ୍ତି, ଦେଶ ବିଭାଜନ ଆଘାତ ଓ ନିଜ ଲୋକମାନଙ୍କୁ ହରାଇବାର ଦୁଃଖକୁ ଶବ୍ଦରେ ବର୍ଣ୍ଣନା କରିହେବନି। ମୋର ବିଶ୍ୱାସ, ବିଭାଜନ ବିଭୀଷିକା ସ୍ମୃତି ସମାଜରୁ ଭେଦଭାବ ଓ ଦ୍ୱେଷ ଦୁର୍ଭାବନାକୁ ଦୂର କରି ଶାନ୍ତି, ପ୍ରେମ ଓ ଏକତାକୁ ବଳ ଦେବ। ଭାରତ ଓ ପାକିସ୍ତାନକୁ ଏକାସାଥିରେ ହିଁ ସ୍ୱାଧୀନତା ମିଳିଥିଲା। 15 ଅଗଷ୍ଟ 1947 ଭାରତ ଉପରେ ବ୍ରିଟେନ୍ ରାଜ ଶେଷ ହୋଇଥିଲା। ସ୍ୱାଧୀନତା ପୂର୍ବରୁ ବେଶ କିଛି ମାସ ଧରି ବିଭାଜନକୁ ନେଇ ବେଶ ଅଙ୍ଗକଷା ହୋଇଥିଲା। ପାକିସ୍ତାନ ରୂପରେ ଏକ ଅଲଗା ଧର୍ମ ଆଧାରିତ ଦେଶ ବନିଲା, କିନ୍ତୁ ଭାରତ ଜାଣିଥିଲା ଆମ ବିବିଧତା ହିଁ ଆମର ଏକତା, ଆମର ଶକ୍ତି। ଆମେ ସେହି ହିଂସାରୁ ବହୁତ କିଛି ଶିଖିଥିଲୁ। ପରେ ଆମେ ଏମିତି ଏକ ସମାଜ ଗଢ଼ିଲୁ, ଏମିତି ସାମ୍ବିଧାନିକ ଅଧିକାରକୁ ସୁନିଶ୍ଚିତ କଲୁ ଯାହା ସମତା, ସ୍ୱାଧୀନତା ଓ ବନ୍ଧୁତାର ଉଦାହରଣ ସ୍ଥାପନ କରିଛି, ଯାହା ସାରା ବିଶ୍ୱରେ ଆମକୁ ପରିଚୟ ଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।